ଅକ୍ଷମ ହୋଇ ମଧ୍ୟ ସକ୍ଷମ, ଚାଲିବାକୁ ଗୋଡ଼ରେ ସାମର୍ଥ୍ୟ ନାହିଁ, ତଥାପି ଦୁଇ ହାତକୁ ବ୍ୟବହାର କରି ଗୋଟିଏ ପାଖରୁ ଅନ୍ୟ ପାଖକୁ ଅକ୍ଲେଶରେ ଘୋଷାରି ହୋଇ ପହଞ୍ଚି ପାରୁଛନ୍ତି। ଜନ୍ମର ମାତ୍ର କିଛି ମାସ ପରେ ପୋଲିଓରୁ ତାଙ୍କର ଏହି ଅବସ୍ଥା। ଅନେକ ବାଧାବିଘ୍ନ ସତ୍ତ୍ୱେ ନିଜକୁ ଦୁର୍ବଳ ନ ଭାବି ସେ ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ଜାମଗୋରଡ଼ା ଗ୍ରାମର ରାଜେନ୍ଦ୍ର ସାହୁ ଦିବ୍ୟାଙ୍ଗ ହେଲେ ମଧ୍ୟ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ରୋଜଗାରକ୍ଷମ ପାଇଁ ଉଦ୍ୟମ କରି ସଫଳ ହୋଇପାରିଛନ୍ତି। ନିଜ ଘର ଆଗରେ ଗୋଟିଏ ଦୋକାନ କରି ସେ ଗୁଜୁରାଣ ମେଣ୍ଟାଇବା ସହ ପରିବାରର ପ୍ରତିପୋଷଣ କରୁଛନ୍ତି। ଗତ 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେ ବ୍ୟବସାୟ ସମ୍ଭାଳିଛନ୍ତି। ଏହିସବୁ କାର୍ଯ୍ୟରେ ତାଙ୍କ ସାନ ଭାଇ ସାହାଯ୍ୟ କରନ୍ତି। ସେ ବଜାରରୁ ଜିନିଷ ଆଣିଲେ ତାହାକୁ ଘର ସମ୍ମୁଖରେ ବସି ବିକ୍ରି କରନ୍ତି। ମୁଁ +3 ଫାଇନାଲ ଗ୍ରାଜୁଏସନ୍ କଲି ଆଉ ବହୁତ ଇଣ୍ଟରଭ୍ୟୁ ଦେଇଛି। ମୋର ଏମ୍ ଥିଲା ଟିଚର୍ ଲାଇନ୍ ନହେଲେ କ୍ଲରିକାଲ ଲାଇନ୍, କିନ୍ତୁ ବହୁତ ଇଣ୍ଟରଭ୍ୟୁ ଦେଇକରି ଫେଲର ହେଇକି ଲାଷ୍ଟକୁ ବାପାଙ୍କ ଇଏରେ ଏଇ ଦୋକାନଟା ଆପଣାଇଛି। ଏବେ 7-8 ବର୍ଷ ହେଲା ଦୋକାନ ଯାଇଛି। ଟିଚର୍ ହେଲି ମୋ ମାନେ ମୋର ମୁଖ୍ୟ ଲକ୍ଷ୍ୟ ପିଲାଙ୍କୁ ଶିକ୍ଷିତ କରାଇବା, ଆଉ ଗାଁରେ ବି ମୁଁ ବହୁତ ପିଲାଙ୍କୁ ନେଇକରି ନିଶ୍ଚିତ ଭାବେ ଶିକ୍ଷିତ କରିଛନ୍ତି। ଆମ ଗାଁର ପ୍ରାୟ ପିଲା ମୋର ଶିକ୍ଷିତ ହୋଇକରି ଉପକୃତ ହୋଇଛନ୍ତି, ଆଉ ତେଣୁ ମୁଁ ଟିଚର୍ ଲାଇନ୍ଟା ମୋର ମୁଖ୍ୟ ଲାଇନ୍ ମୁଁ ଧରିଥିଲି। ହଁ ଭାଇ ପାଠ ପଢ଼ିଲେ, ଭଲ ପାଠ ପଢ଼ୁଥିଲେ, +3 ସରିଲା ପରେ ସେ ବହୁତ ଚେଷ୍ଟା କଲେ କୌଣସି ଚାକିରି ପାଇଁ, କୌଣସି ଚାକିରିରେ ସୁବିଧା ହୋଇପାରିଲାନି, କେତେ ଇଣ୍ଟରଭ୍ୟୁ ଦେଲେ ପାଇପାରିଲେନି, ତେଣୁକରି ଆଉ କ'ଣ କରିବେ। ଛୋଟ ଟିଉସନ୍ଟା ଆରମ୍ଭ କରିଥିଲେ, 10-12 ଜଣ ପିଲା ପାଠ ପଢ଼ୁଥିଲେ, ତା'ପରେ ଦୋକାନଟି ବାପା କରୁଥିଲେ, ସେ ଦୋକାନଟା ତାଙ୍କ ସମ୍ଭାଳି ଚଲେଇଛନ୍ତି ଆଉ। ଆଉ ସେ ତ ଜିନିଷ ନେବା ଆଣିବା କରିପାରୁନାହାନ୍ତି, ବାହାରୁ ଜିନିଷ ଆସିବ ମୁଁ ଜିନିଷ ଆଣିକି ଯୋଗାଇ ଦେଉଛି ଆଉ, ସେ ବିକାବିକି କରୁଛନ୍ତି ଦୋକାନରେ ଆଉ। ନାଇଁ ସେ ଭଲ ପାଠ ପଢ଼ାନ୍ତି, ସେ ଗୋଟେ 40 ଜଣ ପିଲା ଭଲ ପାଠ ସବୁବେଳେ ପଢ଼ା ହେବ ନା, ସେ ଟିଉସନ୍ ବନ୍ଦ କରିଥିଲେ ମଧ୍ୟରେ, ହେଲେ ବି ଲୋକମାନେ ଆଉ ଥରେ ଆସି କହିଲେ ଟ୍ୟୁସନ୍ କରିବାକୁ, ଆଉ ଥରେ ଟ୍ୟୁସନ୍ ବର୍ଷ ହେଲା। ରାଜେନ୍ଦ୍ର ଗ୍ରାଜୁଏସନ୍ ସାରିଛନ୍ତି। ସେ ଗୋଟିଏ କ୍ଲର୍କ କିମ୍ବା ଶିକ୍ଷକଟିଏ ହେବାକୁ ଆଶା ରଖି ବହୁ କଷ୍ଟରେ ପାଠ ପଢ଼ିଛନ୍ତି, ହେଲେ ତାଙ୍କ ଦୁଇ ଅକର୍ମଣ୍ୟ ଗୋଡ଼ ତାଙ୍କ ସ୍ୱପ୍ନ ପାଇଁ ପ୍ରତିବନ୍ଧକ ସାଜିଛି। ତଥାପି ସେ ଆଶା ହରାଇ ନାହାନ୍ତି, ଅନେକ ପିଲାଙ୍କୁ ଟ୍ୟୁସନ୍ ମଧ୍ୟ କରୁଛନ୍ତି। ଜଣେ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ତାଙ୍କର ଏଭଳି କାର୍ଯ୍ୟକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ନାଇଁ ସେ ଜଣେ ଇଏ ଗୋଟେ ଉଚ୍ଚଶିକ୍ଷିତ, ଇଏ ହେଲେ ମଧ୍ୟ ଭିନ୍ନକ୍ଷମ ହେଲେ ମଧ୍ୟ ସେ ଜଣେ ଉଚ୍ଚଶିକ୍ଷିତ, ସେ ଆମ ଗାଁର ଗୋଟେ ଉଦାହରଣ। ତାଙ୍କୁ ସରକାରଙ୍କ ତରଫରୁ କିଛି ଚାକିରି ମଧ୍ୟ ଟିଚରସିପ୍ କିଛି ମିଳିଥିଲେ ଭଲ ହୋଇଥାନ୍ତା। ଏବେ ଟ୍ୟୁସନ୍ କରି ଛୋଟ ପିଲାମାନଙ୍କୁ ଇଏ କରୁଛନ୍ତି, ଉଚ୍ଚଶିକ୍ଷିତ କରୁଛନ୍ତି, ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଥିଲେ ଭଲ ହୋଇଥାନ୍ତା ଆମ ଗ୍ରାମବାସୀ ତରଫରୁ ଇଏ ଆଉ। ଖୁବ୍ ଶୀଘ୍ର ରାଜେନ୍ଦ୍ରକୁ ସରକାରୀ ଚାକିରି ଖଣ୍ଡେ ଯୋଗାଇ ଦେବାକୁ ଦାବି ହେଉଛି। ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ହାର ମାନି ନାହାନ୍ତି ରାଜେନ୍ଦ୍ର। ସେ ଜଣେ ଉଚ୍ଚ ଶିକ୍ଷିତ, ପରେ ଚାକିରି ନ ମିଳିବା ପରେ ନିଜର ଜୀବିକା ନିର୍ବାହ ପାଇଁ ଘର ବାରଣ୍ଡାରେ ଏକ ଦୋକାନ କରି ବସିଛନ୍ତି। ଏହା ସହିତ ଗାଁର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦାନ କରୁଛନ୍ତି। ଏବେ ସେ ଗ୍ରାମବାସୀଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଜାମଗରଡ଼ାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।